ସ୍ୱନାମଧନ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କବିତାରୁ କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଆଜି କୃଷକଙ୍କ ଜୀବନ ଆଉ ଓଡ଼ିଶାକୁ ବଦଳାଇବା ପାଇଁ ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ପଦକ୍ଷେପର ସୂତ୍ରପାତ କରି ନବୀନ ସରକାର ଗର୍ବିତ। କାଳିଆ ଏକ 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି, ଗ୍ରାମ୍ୟ ସମୃଦ୍ଧିକୁ ଏବଂ ଦାରିଦ୍ର୍ୟର ମୂଳ ଉତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଭୂମିହୀନ କୃଷି ଶ୍ରମିକ, ଏପରିକି ଭାଗଚାଷୀ ବା ପ୍ରକୃତ ଚାଷୀ ମଧ୍ୟ ଏହାର ଅନ୍ତର୍ଗତ। ସଭିଙ୍କ ପାଇଁ ପ୍ରାୟ 50 ଲକ୍ଷ କୃଷି ପରିବାର। କୃଷକଙ୍କ ଜମାଖାତାରେ ସବୁଠାରୁ ସ୍ୱଚ୍ଛ ଉପାୟରେ ସିଧାସଳଖ ଟଙ୍କା ପ୍ରେରଣ। କାଳିଆ ଯୋଜନାରେ ସମସ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ 5ଟି ଫସଲ ଋତୁ ପାଇଁ 5ଟି କିସ୍ତିରେ ସର୍ବମୋଟ 25,000 ଟଙ୍କା ପାଇବେ। ଯେଉଁ ଭୂମିହୀନ ଶ୍ରମିକମାନେ ଛେଳି ପାଳନ, ବତକ ପାଳନ କେନ୍ଦ୍ର ଇତ୍ୟାଦି କରିବାକୁ ଇଚ୍ଛୁକ, ସେମାନଙ୍କୁ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। ବାର୍ଷିକ 10,000 ଟଙ୍କା ବୃଦ୍ଧ ଓ ଅସମର୍ଥ ଚାଷୀ ପରିବାର ପାଇଁ। ସମସ୍ତ ଚାଷୀ ଏବଂ ଭୂମିହୀନ ଶ୍ରମିକମାନେ 2 ଲକ୍ଷ ଟଙ୍କା ମୂଲ୍ୟର ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ବ୍ୟକ୍ତିଗତ ଦୁର୍ଘଟଣା ବୀମା ପାଇବେ। 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଫସଲ ଋଣ। କାଳିଆ ଯେକୌଣସି ସାଧାରଣ କୃଷି ସହାୟତା କାର୍ଯ୍ୟଠାରୁ ଅନେକ ଊର୍ଦ୍ଧ୍ୱରେ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନବୀନ ସରକାରଙ୍କର ଏହା ଏକ ବ୍ୟାପକ ଯୋଜନା। ଅଧିକ ସୂଚନା ପାଇବା ପାଇଁ ଏବଂ କାଳିଆ ଯୋଜନାରେ ସାମିଲ ହେବା ପାଇଁ 080611742222 ନମ୍ବରକୁ ମିସ୍ କଲ୍ ଦିଅନ୍ତୁ ଏବଂ କାଳିଆ ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 180057211122କୁ ଫୋନ୍ କରି ଆପଣଙ୍କ ନାମ ପଞ୍ଜୀକରଣ କରନ୍ତୁ।